ଅନୁସୂଚିତ ଜାତି ଜନଜାତି ମିଳିତ ମଞ୍ଚ ଆହ୍ୱାନରେ ଆରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ଭାରତ ବନ୍ଦରେ ପଦ୍ମପୁର ଉପଖଣ୍ଡରେ ବନ୍ଦ ସଫଳ ହୋଇଛି। ଆରକ୍ଷଣକୁ ସମ୍ପୂର୍ଣ୍ଣ ସମାପ୍ତ କରିବାକୁ ମସୁଧାକୁ ବିରୋଧ କରି ପଦ୍ମପୁର ଉପଖଣ୍ଡ ସ୍ତରୀୟ ଅନୁସୂଚିତ ଜାତି ଜନଜାତି ମିଳିତ ମଞ୍ଚ ନେତୃତ୍ୱରେ ବନ୍ଦକୁ ସମର୍ଥନ କରି ପଦ୍ମପୁର ସହରର ଭେଉଁରିଆ ଛକରେ ଆନ୍ଦୋଳନକାରୀ ପିକେଟିଂ କରି ବନ୍ଦ ପାଳନ କରିଥିଲେ। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ସହ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ସମେତ ଅନ୍ୟାନ୍ୟ ଶିକ୍ଷା ଅନୁଷ୍ଠାନ, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହିପରି ବନ୍ଦ ପ୍ରଭାବରେ ଉପଖଣ୍ଡର କନସିଂହା, ବରିହାପାଲି, ମହୁଲପାଲି, ଲକ୍ଷ୍ମରା, ବାଦିକଟା, ଟେମରି ଅଞ୍ଚଳର ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ମହାବନ୍ଦରେ ସ୍ୱତଃ ପ୍ରବୃତ୍ତ ଭାବେ ଉପଖଣ୍ଡର ଗୋଣ୍ଡ, ବିଞ୍ଝାଲ, ସହରା, କନ୍ଧ, ରଜକ, କୁଲିସ, ଗଣ୍ଡା, ଘାସି, ଚମରା, କେଉଟ, ଧୀବର, ମାହାର, କୌବର୍ତ୍ତ ସମାଜ ସାମିଲ ହୋଇଥିଲେ। ମହାବନ୍ଦ ସଫଳ କରିବାକୁ ପଦ୍ମପୁର ଉପଖଣ୍ଡ ସ୍ତରୀୟ ମିଳିତ ମଞ୍ଚରୁ ସଭାପତି ଭୋଜରାଜ ବାଗ, ଉପସଭାପତି ନୀଳମଣି ବରିହା, ସମ୍ପାଦକ ରଘୁନନ୍ଦନ ଦେଓ, ଯୁଗ୍ମ ସମ୍ପାଦକ ଚନ୍ଦ୍ରହାସ୍ୟ ଜାଲ, କୋଷାଧ୍ୟକ୍ଷ ଅଚ୍ୟୁତାନନ୍ଦ ସେଠ, ସଦସ୍ୟ ନବ ବରିହା, ଗୋପବନ୍ଧୁ ସିକ୍କା, କରୁଣା ବରିହା, ବିଶ୍ୱମ୍ବର ଭୋଇ, ପ୍ରଦୀପ ମହାନନ୍ଦଙ୍କ ସହିତ ଉପଦେଷ୍ଟା ମଣ୍ଡଳୀର ମୋତିଲାଲ ବରିହା, କ୍ଷେତ୍ରୀ ଲୁହାର, ବଳଦେବ ସୁନା, ଜଗନ୍ନାଥ ଲୁହାର, ପ୍ରେମାନନ୍ଦ ବରିହା, ବଳଦେବ ଭୋଇ ପ୍ରମୁଖ ସାମିଲ ହୋଇଥିଲେ। ଏହି ମହାବନ୍ଦକୁ ଭୋଜରାଜ ସିଂ ବରିହା, ଟଙ୍କଧର କଣ୍ଟା ସମର୍ଥନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ରଞ୍ଜିତ ସିଂ ବରିହା, ଯୁଗଳ କିଶୋର ଭୋଇ, ରମେଶ ଗୁଲ୍ଲା, ଗୋବର୍ଦ୍ଧନ ଛତର, ନରେଶ ଦାସ, ନୀଳ ସେନ୍ଦ୍ରିଆ, ଦେବରାଜ ସେଠ ପ୍ରମୁଖ ସାମିଲ ଥିବାବେଳେ 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଭାରତ ବନ୍ଦ ଡାକରାରେ ସାମିଲ ହୋଇଥିଲେ। ଆଜି ସାରା ଭାରତରେ ଏସ୍ ସି ଏସ୍ ଟି ଉପରେ ଯେନ୍ ଅତ୍ୟାଚାର ହେଇছে, ସୁପ୍ରିମକୋର୍ଟ ଗଲା 1 ତାରିଖନୁ ଯେନ୍ ଘୋଷଣାଟେ କରିଛନ୍, ରାଜ୍ୟ ସରକାରକେ ଯେନ୍ ଆଦେଶ ଦେଇଛନ୍ ଯେ କ୍ରିମିଲିୟର ବ୍ୟବସ୍ଥା ହେବା ବୋଲିକିରି ବର୍ଗୀକରଣ କରବାର୍ ଲାଗି, ତାର ବିରୋଧରେ ଆଜି ସମଗ୍ର ଏସ୍ ସି ଏସ୍ ଟି ମାନେ ସାରା ଭାରତର ରାସ୍ତା ଉପରେ ଠିଆ ହେଇଛୁ, ବନ୍ଦ କରିଛୁ, ସବୁଆଡ଼େ ବନ୍ଦ ଅଛି। ପଦମପୁରରେ ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳା ଅଛି। ପଦମପୁରର ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସମସ୍ତ ବଣିକ ସଂଘ ଆମକୁ ସହଯୋଗ କରିଛନ୍, ସମସ୍ତେ ଆସିକିରି ଆମର ସାଙ୍ଗେ ମିଶିଛନ୍, ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ। ସରକାର ଯେଉଁ ନିୟମ କରିଛନ୍ତି, ଯେଉଁ ଆମର ଏବେ ଯେଉଁ ଆମର ଇଏ ପାଇଁ এটা ଆମକୁ ଭାଗ ଭାଗ କରି ଯେଉଁ କ୍ରିମି ଲେୟର କରିକିରି ଭାଗ ଭାଗ କରିବା ପାଇଁ ତାଙ୍କର ପ୍ରୟାସ, ଏଟାକି ଆମେ ପ୍ରତିହତ କରିସାରିଛୁ। ସମସ୍ତେ ଆମର ସହରବାସୀ ସମସ୍ତେ ସପୋର୍ଟ କରିଛନ୍ ଆଉ ଏଟା ସଫଳ ହେଇଛେ। ଏଟା କୌଣସି ହିସାବରେ ହେଇ ନାଇପାରେ ବୋଲିକିରି ଆମେ ଦୃଢ଼ ଆଶା କରୁଛୁ। ଆଜିର ଏ ବନ୍ଦ ପାଳନ ସମଗ୍ର ଭାରତବର୍ଷରେ ବି ହୋଇଛେ ଆଉ ପଦମପୁରରେ ବି ବନ୍ଦ ସମ୍ପୂର୍ଣ୍ଣ ଭାବେ ହେଇଛେ। ଆଉ ଇନ ଜନସାଧାରଣ ଭିତରେ ଗୋଟେ ଭଲ ଚାପା ଗୁଞ୍ଜରଣ ଆସିଛେ। ଆଗାମୀ ଦିନରେ ଯେନ୍ କେନ୍ଦ୍ର ସରକାର ଏବଂ ଯେନ୍ ସୁପ୍ରିମକୋର୍ଟର ରାୟ ଆସିଛେ, ସେ ରାୟକେ ସମସ୍ତେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍। ଆଉ ଆଗାମୀ ଦିନରେ ଯଦି ସରକାର ଏଟାକେ ତାର ପ୍ରତ୍ୟାହାର ନା କରବା, ତାହେଲେ ଭୟାନକ ଜନ ଆନ୍ଦୋଳନ ହେବା ତାର ଗୋଟେ ସୂଚନା ଦିଶୁଛି।